ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି, ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ମୋର ପୂଜା କେମିତି ଘରେ କରେ, ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ପୁରା ମାନେ ଘରକୁ ଦେଖୁଥିବେ, ପୋଛୁଥିଲି ଏବେ। ସେଇଟା ଗଙ୍ଗା ଜଳ ଟିକେ ପକାଇକି ମୁଁ ପ୍ରଥମେ ଠାକୁରଙ୍କ ଜାଗା ଯେଉଁ ତା ତଳ, ତାକୁ ମୁଁ ପୋଛି ନିଏ ଭଲରେ। ତାପରେ ମୁଁ ଏଇଠି ଗୋଟେ ତମ୍ବା ଢାଳ ଦେଖିବେ ନେଇଯାଇଛି। ସେଥିରେ ମୁଁ ତାକୁ ପ୍ରଥମେ ମାଜି ଦେଇଥିଲି, ଢାଳ ବାସନ ସବୁ ମାଜି ଦେଇଥିଲି। ସେଥିରେ ମୁଁ ଟିକେ ଗଙ୍ଗା ଜଳ ଆଉ ଅଗୁରୁ ଆଉ ଚନ୍ଦନ ଦେଖିବେ ଦୁଇଟା ଜାଗାରେ ମୁଁ ଏବେ ପକାଉଛି। ଗୋଟେ ସେଇ ଛୋଟ ତସଲାରେ ଆଉ ଏଇ ଢାଳରେ, ଦୁଇଟା ଜାଗାରେ ପକାଉଛି। ତ ଟିକେ କର୍ପୂର, କର୍ପୂର ସବୁବେଳେ ଶ୍ରୀ କର୍ପୂର ହିଁ ଆଣିବେ। ସେଇଟା ହେଲା ଅସଲି କର୍ପୂର, ଠିକ୍ କର୍ପୂର। ସେଇ ଟ୍ୟାବଲେଟ୍ ଭଳି ଯେଉଁ କର୍ପୂର, ସେଗୁଡ଼ା ଅସଲି ନୁହଁ। ଏବେ ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଠାକୁରଙ୍କୁ ପୋଛିବା ପାଇଁ ପାଣିଟା ବନେଇଛି। ଯେଉଁଟା ଆମର ବାସ ଜଳ କୁହାଯାଏ, ସେଇଟା ମୁଁ ଠାକୁରଙ୍କୁ ପୋଛାପୋଛି କରିବା ପାଇଁ ବନେଇଛି। ଏବେ ସବୁ ଠାକୁରଙ୍କୁ ଏଇଥିରେ ମୁଁ ପୋଛିବି। ଆଉ ଠାକୁରଙ୍କୁ ପୋଛିବେ ମାନେ ଫାଷ୍ଟ ଗୋଟେ ଠାକୁରଙ୍କୁ ପୋଛିବେ, ତାପରେ ପୁଣି ତାକୁ ଆପଣ ଇଏ କରିଦେବେ, ଆଣିକି ଧୋଇବେ, ପୁଣି ଆଉ ଜଣେ ଠାକୁରଙ୍କୁ ପୋଛିବେ, ଏମିତି କରିବେ। ଆଉ ଗୋଟେ ଥର ବୁଡ଼େଇକି ସବୁ ଠାକୁରଙ୍କୁ ନେଇକି ସେମିତି ପୋଛିବେନି। ତ ଏମିତି କରିକି ମୁଁ ସବୁ ଠାକୁରଙ୍କୁ ପୋଛିଦେଲି। ଆଉ ଫୁଲ ଏଇଠି ଦେଖନ୍ତୁ ମୁଁ ରଖିଥିଲି, ସବୁ ବିଭିନ୍ନ ପ୍ରକାରର ଫୁଲ ଆଣିଛି। ଯେଉଁ ଠାକୁରଙ୍କୁ ଯେଉଁ ଫୁଲ ଦେବା କଥା, ସେଇ ଠାକୁରଙ୍କୁ ସେଇ ଫୁଲ ଦେବି। ଏବେ ସେଇ ଯେଉଁ ବାସ ଜଳ ବନେଇଥିଲି, ଗଙ୍ଗା ଜଳ, ଅଗୁରୁ, ଚନ୍ଦନ, କର୍ପୂର ଦେଇକି, ସେଇ ପାଣିରୁ ଟିକେ ଠାକୁରଙ୍କ ଉପରେ, ସବୁ ଠାକୁରଙ୍କ ଉପରେ ଛିଞ୍ଚା ଦେଉଛି। ଆଉ ଫୁଲରେ ଆଉ ଫୁଲ ଉପରେ ବି ଟିକେ ଛିଞ୍ଚିଦେଲି। ଆଉ ସେଠି ସବୁ ବାସନ ମୁଁ ଠାକୁରଙ୍କର ଧୋଇକି ରଖିଦେଇଛି। ଆକ୍ଚୁଆଲି ମୁଁ ସନ୍ଧ୍ୟାରେ ବାସନ ଧୋଇକି ରଖେନି, କାହିଁକି ନା ସନ୍ଧ୍ୟାରେ ମୋତେ ଟାଇମ୍ ହୁଏନି ଧୋଇବା ପାଇଁ, ସକାଳେ ହିଁ ଧୁଏ। ଏବେ ଦେଖନ୍ତୁ ଚନ୍ଦନ, ଚନ୍ଦନ ଘୋରିବା ପାଇଁ ଚନ୍ଦନ କାଠରେ ଚନ୍ଦନ ଗୋଟେ ଘୋରିଲି, ଟିକେ କର୍ପୂର ସେଇଥିରେ ଦେଲି, କାହିଁକିନା ବାସ୍ନା ପାଇଁ। ଏବେ ଫାଷ୍ଟ ଆମେ ପୂଜା, ପ୍ରଥମରେ ଆମେ କଳସ ରଖନ୍ତି। ପ୍ରଥମେ ଆମେ କଳସ ପୂଜା, ତାପରେ ତୁଳସୀ ପୂଜା, ତାପରେ ସୂର୍ଯ୍ୟ ପୂଜା, ଏମିତି କରିକି ତାପରେ ଆମେ ଘର ପୂଜା କରନ୍ତି। ତ ପ୍ରଥମେ ଘର ପୂଜାଟା ହିଁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ କଳସକୁ ମୁଁ ସଜେଇ ଦେଉଛି ଟିକେ ଚନ୍ଦନ ଆଉ ସିନ୍ଦୁରରେ। ସିନ୍ଦୁର ଏଠି ଦେଖନ୍ତୁ ଗୋଟେ ଡବାରେ ମୁଁ ରଖିଦେଇଛି। ଏକାବେଳେ ତାକୁ ଘିଅ ସାଙ୍ଗରେ ଗୋଳେଇକି ତାକୁ ଡବାରେ ପୁରାପୁରି ବନ୍ଦ କରିକି ରଖିଦେଇଛି, କାହିଁକିନା ମୋତେ ଆଉ ବାରମ୍ବାର ସିନ୍ଦୁର ଗୋଳେଇବାକୁ ଦରକାର ପଡ଼ିବନି। ଆଉ ଏଇଠି ଦୁବ, ଦୁବ ରଖିଛି। ତ ଦୁବ ବି ଦୁଇଟା ଆମେ କଳସରେ ଦେବା। କଳସରେ ସିନ୍ଦୁର ଚନ୍ଦନ ଲଗେଇଦେଲି। ତାପରେ ହଳଦିଆ ଫୁଲ, ଧଳା ଫୁଲ, ଯାହା ଫୁଲ ଆପଣଙ୍କ ପାଖରେ ଥିବ, ସବୁ ଫୁଲ ଦେଇକି ସୁନ୍ଦର କରିକି ସଜେଇକି ତାକୁ ରଖିଦେବେ। ଏଇଟା ହେଲା ଆମର କଳସୀ ଷ୍ଟାଣ୍ଡ। ବାହାରେ କଳସ ରଖିବା ପାଇଁ ଏଇ ଷ୍ଟାଣ୍ଡଟି ମୁଁ ଲଗେଇଛି। ଏଠି ମୟୂର ପର ମଧ୍ୟ ଗୋଟେ ଦେଇଛି। ତାପରେ ଏବେ ସବୁ ଠାକୁରଙ୍କୁ ଆମେ ଚନ୍ଦନ ଲଗେଇଦେବା। ଜଗନ୍ନାଥଙ୍କୁ ପ୍ରଥମେ, ତାପରେ ସବୁ ଠାକୁରଙ୍କୁ ଗୋଟେ ଗୋଟେ କରିକି ଚନ୍ଦନ ଲଗେଇଦେବା। ଚନ୍ଦନ ବି ସେମିତି ଥରେ ଥରେ ଆଣିକି ହିଁ ଲଗେଇବେ। ଏକାବେଳେ ଗୋଟିଏ ଥର ଚନ୍ଦନ ନେଇକି ସବୁ ଠାକୁରଙ୍କୁ ଲଗେଇବେ ନାହିଁ। ଯେତିକି ମୁଁ ଜାଣିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏମିତି ହିଁ ପୂଜା କରେ। ତ ଆପଣମାନେ କେମିତି କ'ଣ କରନ୍ତି ମୋତେ କହିବେ, ଆଉ ଭିଡ଼ିଓ ମଧ୍ୟ ସେୟାର କରିବେ। ଆଉ ଏଇଠି ଗୋଟେ ଶ୍ରୀ ଯନ୍ତ୍ର ରଖିଛି, ତାକୁ ମଧ୍ୟ ଚନ୍ଦନ ଲଗେଇଲି। ଆଉ କଚ୍ଛପ ଭଗବାନ, ତାଙ୍କୁ ମଧ୍ୟ ଚନ୍ଦନ ଲଗେଇଲି। ଆଉ ଏଇଠି କଳସ, ଏମିତି କରିକି ସବୁ ଠାକୁରଙ୍କୁ ଗୋଟି ଗୋଟି କରିକି ଆମେ ଚନ୍ଦନ ଲଗେଇଦେବା। ଆଉ ଚନ୍ଦନ ସବୁ ଠାକୁରଙ୍କୁ ଲଗେଇ ସାରିବା ପରେ ସିନ୍ଦୁର ଏଠି ମା ଲକ୍ଷ୍ମୀଙ୍କୁ ଲଗେଇବା। ମା ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ବି ସିନ୍ଦୁର ଲାଗେ, ଗଣେଶଙ୍କୁ ବି ସିନ୍ଦୁର ଲଗେଇବା। ଗଣେଶ, ମା ଲକ୍ଷ୍ମୀ, ଏମାନଙ୍କୁ ଆମେ ସିନ୍ଦୁର ଟିକେ ଟିକେ ଲଗେଇଦେବା। ସିନ୍ଦୁର ଯଦି ଆପଣ ଏମିତି କରିକି ରଖିଦେଇଥିବେ, ତ ଆପଣଙ୍କୁ କିଛି ଅସୁବିଧା ନାହିଁ। ଏଇଠି ଫୁଲ ତାପରେ ମୁଁ ଦେଉଛି ଫୁଲ। ଏଇଠି ଶନି ଠାକୁର ଯେଉଁ ଆମର ଘରେ ବସିଛନ୍ତି, ତାଙ୍କୁ ଅପରାଜିତା ଫୁଲ ଦେଲି। ତାପରେ ଜଗନ୍ନାଥଙ୍କ ପାଇଁ ଧଳା ଫୁଲ, ଯାହା ବି ଧଳା ଫୁଲ, ମଲ୍ଲି ଫୁଲ ହେଲେ ଭଲ। ତ ଫୁଲ ସବୁ ଠାକୁରଙ୍କୁ ଦେଇଦେଲି। ଏଠି ଜଗନ୍ନାଥ, ସୁଦର୍ଶନ ଆଉ ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ। ତାପରେ ଆପଣମାନେ ଫୁଲ ସବୁ ଦେବେ, ଯେଉଁ ଠାକୁରଙ୍କୁ ଯେଉଁ ଫୁଲ ଦେବା କଥା। ଶନି ଠାକୁରଙ୍କୁ ତ ମୁଁ ଅପରାଜିତା ଫୁଲ ଦେଲି। ଆଉ ଜଗନ୍ନାଥଙ୍କୁ ଏଇଠି ଟଗର, ଧଳା ଟଗର ଆଉ ମଲ୍ଲି ତ ଠାକୁରଙ୍କର ପ୍ରିୟ, ମଲ୍ଲି ଦେବେ, ଏମିତି ଦେବେ। ଆଉ ତୁଳସୀ ତ ଠାକୁରଙ୍କର ପ୍ରିୟ, ତ ତୁଳସୀ ବି ଦେବା। ଜଗନ୍ନାଥଙ୍କୁ ରଖିଥିଲେ ସବୁଦିନ ଆପଣ ତୁଳସୀଟା ଦେବେ। ଆଉ ତୁଳସୀ ନହେଲେ ଠାକୁର ମାନେ ଭୋଗ ଆମେ ଯାହା ଦେବା ସେଇଟା ପାଇବେନି ସିଏ। ଆଉ ଭୋଗକୁ ବି ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଦିଆହେଇଥିବ ତାକୁ ପାଣି ଛଡ଼ା ହେବ ବି ତୁଳସୀରେ, କାହିଁକିନା ନହେଲେ ଠାକୁର ସେ ଭୋଗ ପାଇବେନି। ଆଉ ଗୋଟେ ତୁଳସୀ ପାତ୍ର ମଧ୍ୟ ଠାକୁରଙ୍କ ପାଖରେ ରଖାହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ତମ୍ବା ଛୋଟ ପାତ୍ରଟେ ରଖିଛି, ଆଉ ଯେମିତି ଜଗନ୍ନାଥଙ୍କ ପାଖରେ ପାଣି ରଖା ହୁଏ, ଆଚମନ ଜଳ ଯେଉଁଟା କୁହାଯାଏ, ତ ସେଇଟା ଠାକୁରଙ୍କ ପାଖରେ ନିହାତି ରଖିବେ। ସେଥିରେ ତୁଳସୀ ପତ୍ରଟିଏ ଦେଇକି ରଖିବେ, ଆଉ ତିନି ଠାକୁରଙ୍କୁ ତୁଳସୀ ମଧ୍ୟ ଦେବେ, ତିନିଟି ତୁଳସୀ। ତ ଏତେ ମିଳୁନି, ତ ମୁଁ ପତ୍ର ଆଣିକି ଛିଣ୍ଡେଇକି ରଖିକି ତୁଳସୀ ତାକୁ ଦେଇଦିଏ। 3 4 ଦିନ 5 ଦିନ ଷ୍ଟୋର୍ କରିକି ରଖିଦିଏ ଡବାରେ। ଆଉ ଏଠି ମା ଲକ୍ଷ୍ମୀଙ୍କ ସାମ୍ନାରେ ବି ମୁଁ କିଛି ଜଳ ଆଉ ଫୁଲ ରଖେ। ଯଦି ଆପଣଙ୍କର ସେଠି ଦୁର୍ଲଭା ମିଳୁଥିବ, ତାହେଲେ ଲକ୍ଷ୍ମୀଙ୍କ ପାଇଁ ତ ବହୁତ ଭଲ। ଲକ୍ଷ୍ମୀଙ୍କୁ ଦିଆଯାଏ ଦୁର୍ଲଭା, ଦୁବ ଏସବୁ ଦିଆଯାଏ। ତ ଏଇଠି ମୁଁ ଜଳ ରଖିଦେଲି। ତ ଏମିତି ହିଁ ଠାକୁର ପୂଜା ମୁଁ ସବୁଦିନ କରେ, ଏଇ ପ୍ରୋସେସ୍ରେ ହିଁ। ତ ୟା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଦେଖନ୍ତୁ, ଦୁବ ଆଉ ତୁଳସୀ ମୁଁ ଏମିତି ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିଛି। ଆପଣମାନେ ଚାହିଁଲେ ରଖିପାରିବେ, ସବୁଦିନ ତୋଳିବାକୁ ଦରକାର ପଡ଼ିବନି। ସବୁଦିନ ଏଠି ଆମର ମିଳୁନି, ତ ସେଥିପାଇଁ ଯେଉଁଠୁ ଗୋଟେ ଜାଗାରୁ ନେଇ ଆସିଲେ ମୁଁ ତାକୁ ଷ୍ଟୋର୍ କରିକି ରଖିପାରିବେ ଆପଣ 3 4 ଦିନ ଆରାମସେ। ତା ଦେହରେ ତୁଳସୀ ବି ରଖିବେ। ତୁଳସୀ ରଖିଲେ ଦୁବ ଆରାମସେ ରଖିହେବ, କାହିଁକିନା କିଛି ପ୍ରୋବ୍ଲେମ୍ ନୁହେଁ। ତୁଳସୀ ଦୁବ ହେଉ ବା ଫୁଲ ହେଉ, ଆପଣ ତୁଳସୀ ରଖିପାରିବେ ତା ସହିତ, ସେଇଟା ବାସି ହୁଏନି। ଆଉ ଏଇଠି ଠାକୁରଙ୍କୁ ମୁଁ ଭୋଗ ଦେଇଦେଲି। ତିନି ଠାକୁରଙ୍କ ପାଖରେ ତିନିଟା ଗିନା ରଖିଛି, ଆଉ ବାକି ଯେଉଁ 2ଟା ରଖିଛି ସେଇଟା ଅଲଗା ଠାକୁରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ସେଥିରେ ମୁଁ ସବୁଦିନ ଭୋଗ ଦିଏ, ଏଇ ମିଠା ହେଉ, ଛୋଟ କଦଳୀ, ଯେବେ ଯାହା ଭୋଗ ମିଳେ। ନହେଲେ ଯଦି କେଉଁଦିନ କିଛି ନ ମିଳିଲା, ତାହେଲେ ସେ ମିଶ୍ରି ଭୋଗ ହିଁ ଦେଇଦିଏ। ତ ଏବେ ମୁଁ ଘିଅ ଦୀପ ଗୋଟେ ଆଉ ରାଶି ତେଲ ଦୀପ ଗୋଟେ, 2ଟା ଦୀପ ବନାଉଛି। ରାଶି ତେଲ ଦୀପଟା ମୁଁ ଶନି ଠାକୁରଙ୍କ ପାଖରେ ଯେଉଁଟା ମୁଁ ଆସ୍ଥାନ ରଖିଛି ସେଇଠି ଦେବି, ଆଉ ଘିଅ ଦୀପଟା ମୁଁ ଠାକୁରଙ୍କ ପାଖରେ ଲଗେଇବି। ତ ଏବେ ମୁଁ ଦୀପ ଜଳେଇବି, ତାପରେ ଧୂପ ଦୀପ ଦେଇକି ଆରତି କରିବି। ତ ଏବେ ଦେଖନ୍ତୁ, ଆପଣ ସବୁଦିନ ତମ୍ବା ଢାଳରେ ହିଁ, ଗୋଟେ କଥା କହିଦେଉଛି, ତମ୍ବା ଢାଳରେ ହିଁ ଆପଣ ସବୁଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ଯଦ୍ୱାରା କି ଆପଣଙ୍କର ବହୁତ ରୋଗ ବି ସେଥିରେ ମାନେ ଦୂର ହେବ, ଆଉ ବହୁତ ଯେଉଁ ମାନେ କଷ୍ଟ ସବୁ, ଯେଉଁ ଗ୍ରହ ପୀଡ଼ା ଏସବୁ ବି ବହୁତ କଟିଯାଏ ସେଇଥିରେ। ଆଉ ଶନି ପୂଜା ଏଇଥିପାଇଁ ଆମର କରାହେଉଛି କି ଏମିତି କିଛି ନଥିଲା, ବଟ୍ ଭାବିଥିଲି ଏମିତି କେବେ କରିବି ବୋଲି, ତ ସେଥିପାଇଁ ଇଚ୍ଛା ହେଲା କରିବା ପାଇଁ। ଘରେ ମଝିରେ ମଝିରେ ପୂଜା କଲେ ବି ଭଲ। ତ ଶନିଙ୍କ ଆସ୍ଥାନ ପାଖରେ ସବୁଦିନ ରାଶି ତେଲର ଦୀପ ହିଁ ଦିଆଯାଏ। ଅଲଗା ନର୍ମାଲି ମୁଁ ଅଲଗା ଦିନମାନଙ୍କରେ ମଧ୍ୟ, ଯେମିତି ମଙ୍ଗଳବାର ହେଲା, ଶନିବାର ହେଲା, ମୁଁ ଅଲଗା ଗୋଟେ ରାଶି ତେଲ ଦୀପ କରେ, ତାକୁ ଅଲଗା ରଖେ, ଆଉ ଘିଅ ଦୀପକୁ ମୁଁ ଅଲଗା ଠାକୁରମାନଙ୍କ ପାଇଁ ରଖେ। ଏଇଠି କଚ୍ଛପ ଭଗବାନଙ୍କ ପାଖରେ ବି ଆପଣ ଟିକେ ତୁଳସୀ ଦେବେ, ଯଦି ତୁଳସୀ ଅଛି। ନହେଲେ ଠାକୁରଙ୍କ ପାଖରେ ସେମିତି ଜଗନ୍ନାଥଙ୍କ ପାଖରେ ଦେଇଦେଲେ ବି ଚଳିବ। ତ ଏବେ ଧୂପ ଲଗେଇବା, ଧୂପ ଆଉ ଦୀପ ଦେଇକି ଆଳତି କରିବା ଠାକୁରଙ୍କର। ପ୍ରଥମେ ଧୂପ ଦୀପ, ତାପରେ ଯାଇକି ଆମେ ଭୋଗ। ପ୍ରଥମେ ଧୂପ ଦୀପ ଦେଇକି ସବୁ ଠାକୁରଙ୍କୁ ଆରତି କରିବା। ଆଉ ବାହାରେ ବି ଟିକେ କଳସ ପାଖରେ ବି ଆପଣ ଧୂପ ଦୀପ ନେଇକି ବୁଲେଇ ଦେବେ, ଘର ବାହାରେ, ଘର ସାମ୍ନାରେ। ଆଉ ଘର ସାମ୍ନାରେ ମୁଁ ହନୁମାନଙ୍କର ଫଟୋ ଲଗେଇଛି, ଆଉ ଘରର ଭିତର ପଟେ ଗଣେଶଙ୍କର ଫଟୋ ଲଗେଇଛି। ଗଣେଶଙ୍କର ପିଠିଟା ସବୁବେଳେ ବାହାର ପଟକୁ ରଖିକି ଫଟୋ ଲଗେଇବେ, ଭିତର ପଟେ ଲଗେଇବେ, ବାହାର ପଟେ ଲଗେଇବେନି, କାହିଁକିନା ପିଠିଟା ଭିତର ପଟକୁ ହେଲେ ସେଇଟା ଭଲ ନୁହଁ, ସେମିତି ଲଗାନ୍ତିନି ବି। ଆଉ ଏଇଠି ତଳେ ରଖିଛି, ତଳ ଥାକରେ ରଖିଛି ଠାକୁରଙ୍କର, ଶନି ଠାକୁରଙ୍କର ଯେଉଁ ଆସ୍ଥାନ, ସେଇଠି ମୁଁ ରାଶି ତେଲ ଦୀପକୁ ବୁଲେଇ ଦେଲି ଗାୟତ୍ରୀ ମନ୍ତ୍ର କହିକି। ଏବେ ମୁଁ ଭୋଗ ପାଣି ଛଡ଼ଉଛି। ଏବେ ଯେଉଁ ଅଲଗା ଭୋଗ ଅଛି ତାକୁ ମୁଁ ଫୁଲରେ ପାଣି ଛଡ଼େଇ ଦେଲି, ଆଉ ଏବେ ତୁଳସୀରେ ଜଗନ୍ନାଥଙ୍କର ଯେଉଁ ଭୋଗ ଦିଆଯାଇଥିଲା ତାକୁ ପାଣି ଛଡ଼େଇ ଦେଲି। ତ ଏବେ ମୋର ଭୋଗ ଦେଇକି ଦୀପ ଧୂପ ସବୁ ଏଇସବୁ ସରିଗଲା। ଏବେ ଆମେ କର୍ପୂର ଦେଇକି ଆରତି କରିବା, କର୍ପୂର ଆରତି କରିବା ଶେଷରେ। ଶେଷରେ ଆରତି ହିଁ କରନ୍ତି। ମୁଁ ଶେଷରେ ଲାଷ୍ଟରେ କର୍ପୂର ଆରତି କରେ, ଆଉ ତା ସହିତ ତାପରେ ଯାଇକି ଝୁଣା ଦିଏ। ଆରତି ମାନେ ଆଳତି ଦେଲା ପରେ ହିଁ ଯାଇକି ଝୁଣା ଦେବା। ତ ଏମିତି ହିଁ ମୋର ସବୁଦିନର ପୂଜା ଚାଲେ। ବେଶୀ ଟାଇମ୍ ତ ପୂଜା କରିହେବନି, କାହିଁକିନା ଏଇଟା ବହୁତ କାମ ରହିଯାଇଥାଏ, ତ ସେଥିପାଇଁ ମୋତେ ବହୁତ ଜଲ୍ଦି ଉଠିବାକୁ ପଡ଼େ। ତ ପୂଜା ବେଶୀ ଟାଇମ୍ କଲେ ଏପଟେ ମାନେ ରୋଷେଇବାସ ସବୁ କରିବାକୁ ପଡ଼ିବ, ତ ସେଥିପାଇଁ ଏମିତି ହିଁ ଏତିକିରେ କରେ। ଆଳତି ସବୁବେଳେ ଆଳତି ନିଜେ ନେଲା ପରେ ଯାଇକି ହାତ ଧୋଇଦେବେ। ତାପରେ ଏବେ ଦେଖନ୍ତୁ ଝୁଣା, ଝୁଣା ମୁଁ ପ୍ରସ୍ତୁତ କରୁଛି। ତ ଏଠି କତା ଦେଇ ଦେଇଛି, କତା ବା ଘଷି ଯେଉଁଥିରେ ବି ଆପଣ ଝୁଣା ବନେଇ ପାରିବେ। ତ ଏଠି କତା ଉପରେ ମୁଁ କିଛି କର୍ପୂର ଦେଇ ଦେଇଛି ବାସ୍ନା ପାଇଁ, ଆଉ ଲବଙ୍ଗ ଗୋଟେ ବି ଦେଲେ ବି ହେବ। ତ ଏଠି ଝୁଣା ମୁଁ ପ୍ରସ୍ତୁତ କରୁଛି। ଝୁଣା ଆପଣମାନେ ଗୁଗୁଳ, ସେଥିରେ ବହୁତ ଗୁଡ଼ିଏ ଜିନିଷ ଦେଇପାରିବେ, କିନ୍ତୁ ମୁଁ ତ ବେଶୀ କିଛି ଦେଇପାରେନି। ଝୁଣା ଦିଏ, ତା ସହିତ କର୍ପୂର ଟିକେ, ତା ସହିତ ଗୋଟିଏ ଲବଙ୍ଗ ହେଉ ବା ଗୋଟିଏ ଗୁଜୁରାତି ହେଉ, ଆଉ କଳା ଗୁଜୁରାତି ଦେବେ ଯଦି ଦେବେ, କଳା ଗୁଜୁରାତିର ଯେଉଁ ମଞ୍ଜି ବାହାର କରିକି ତାକୁ ରଖିଦେଇଥିବେ ଦେବେ। ମୁଁ ଏଠି ଲବଙ୍ଗ ହିଁ ଗୋଟିଏ ଦେଇଦିଏ, କାହିଁକିନା ଦିଆ ହୁଏ ଝୁଣାରେ, ଆଉ ବାସ୍ନା ବି ବଢ଼ିଆ ଆସିବ। କର୍ପୂର ଯଦି ଆପଣ ଦେଉଛନ୍ତି ତ ଝୁଣା ଠାକୁରଙ୍କ ପାଖରେ ବୁଲେଇ ଦେବେ। ବୁଲେଇଲା ବେଳେ ସବୁବେଳେ ମନେ ରଖିଥିବେ ଆପଣ, ଯେତେବେଳେ ଆପଣ ବୁଲଉଛନ୍ତି ଧୂପ ଦୀପ ଯାହା ବି ବୁଲଉଛନ୍ତି, ତାକୁ ଆପଣ କ'ଣ କରିବେ ନା ସବୁବେଳେ ଅର୍ଦ୍ଧଚନ୍ଦ୍ର କରିକି ବୁଲେଇବେ। ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର କରିକି ବୁଲେଇଲେ ନା ସେମିତି ହିଁ ବୁଲାନ୍ତି, ନହେଲେ ଓମ୍ ଓମ୍ ଆକୃତିରେ ବୁଲେଇବେ। ଏଗୁଡ଼ାକ ମୁଁ ଜାଣିଛି, ଦେଖିଛି ଆଉ ଶିଖିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କିଛି ମିଛ ନୁହଁ, ସବୁ ସତ। କାହିଁକିନା ମୁଁ ବହୁତ ଗୁଡ଼ିଏ ପ୍ରବଚନ ଏସବୁ ଶୁଣେ, ତ ସେଇଥିରୁ ହିଁ ମୁଁ ଏଗୁଡ଼ାକ ସବୁ ଜାଣିଛି, ଶିଖିଛି, ଦେଖିଛି। ଆଉ ମା ଲକ୍ଷ୍ମୀଙ୍କୁ ବି ଦୁର୍ଲଭା ଦେବେ, କାହିଁକିନା ମୋର ଦୁର୍ଲଭା ମିଳିଲାନି ବୋଲି ମୁଁ ଦେଇନି। ମା ଲକ୍ଷ୍ମୀଙ୍କୁ ଏଠି ଦୁବ ଦେଇଛି ଦେଖନ୍ତୁ, ଆଉ ଅପରାଜିତା ଫୁଲ ଆଉ ଅରଖ ଫୁଲ ଯଦି ପାଇବେ ମା ଲକ୍ଷ୍ମୀଙ୍କୁ ବି ଦେବେ, ବହୁତ ଭଲ। ଏଠି ମୁଁ ମା ଲକ୍ଷ୍ମୀଙ୍କ ସାମ୍ନାରେ ବି ସିନ୍ଦୁର, ତାଙ୍କର ଶଙ୍ଖା ଏସବୁ ରଖିଛି। ଏଠି ସବୁ ଠାକୁରଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ପୂଜା କରିଛି। କଳସରେ ବି ଆପଣ ଦୁବ ଦେବେ। ଗଣେଶଙ୍କୁ ସବୁଦିନ ଦୁବ ଦେବେ, ଗଣେଶଙ୍କର ସବୁଦିନ ଦୁବ ଦେବେ, ଗଣେଶଙ୍କର ପ୍ରିୟ ଦୁବ। ଆଉ ଦେଲେ ବି ଛୁଆମାନେ ଘରେ ଭଲ ପାଠ ପଢ଼ିବେ, ଭଲ ସବୁ ହେବ। ତ ଆଉ ଗୋଟେ କଥା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିଦେଉଛି, ଶୁଣନ୍ତୁ। ଫୁଲ ଯଦି ଆପଣଙ୍କର ବେଶୀ ହେଇଯାଇଛି, ଯଦି ଅଧିକ ଫୁଲ ଆପଣଙ୍କ ଘରେ ହେଇଯାଇଛି ଆଉ ପୂଜା କଲା ପରେ ବି ବହୁତ ବଳୁଛି, ତାହେଲେ ସେଇଥିରେ ଆପଣ ଗୋଟେ ଛୋଟ ତୁଳସୀ ପତ୍ରଟେ ପକେଇକିରି ସେଇ ଫୁଲଟାକୁ ରଖିଦେବେ, ତା ପରଦିନ ଆରାମସେ ପୂଜା କରିଦେବେ। ରହୁଛି, ଜୟ ଜଗନ୍ନାଥ।